ଯୋଉ ଛାତ ଉପରେ ଆମର ଲାଗିଛି ଟମାଟୋ ଗଛ ଦେଖନ୍ତୁ କେଡେ କେଡେ ଟମାଟୋ ହେଇଛି ଦେଖନ୍ତୁ ବୁଝୁଛନ୍ତି ନା କେତେ ଟମାଟୋ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏ ଡାଳ ଭାଙ୍ଗି ଯାଇଛି ଆ ଦେହରେ ଦେଖନ୍ତୁ କେତିକି ଟମାଟୋ ହେଇଛି ଦେଖିଲେ କିନ୍ତୁ ପାଚି ନାହାନ୍ତି କୋଉ ଦିନ ପାଚିବେ କେଜାଣି ଟମାଟୋ ଆଉ ସବୁ ଛୋଟ ଛୋଟ ଟମାଟୋ ହେଇଛି ଦେଖନ୍ତୁ। ଆଉ ପୁରା ଗଛ ଫୁଲ ଟମାଟୋ ଯାହାର ଦରକାର କମେଣ୍ଟ କରିବେ ଆଉ କେତେ ଟମାଟୋ ଦେଖନ୍ତୁ ଏ ଭିତରେ ବି ଦେଖନ୍ତୁ କେଡେ କେଡେ ହେଇଛି କିନ୍ତୁ ପାଚୁନାହାନ୍ତି ଏ କଣ ପାଇଁ ମୁଁ ବି ଜାଣିପାରୁନି ସେମାନେ ପାଚୁନାହାନ୍ତି ଏ ସବୁ ଯାକ ଏପଟେ ଛୋଟ ଛୋଟ ହେଇଛି କିନ୍ତୁ ଏରା ପାଚୁନାହାନ୍ତି କଣ ପାଇଁ ଗୋଟେ ଡାଉଟ କେତେ ଟମାଟୋ ଦେଖନ୍ତୁ।